ବାଜି ଦେଇ ଲାଗିଛି ଜୀବନ କାଖରେ ଶେଷ ଆଗରେ ବିପଦ କିନ୍ତୁ ଜୀବିକା ପାଇଁ ଯିବାକୁ ପଡ଼ିବ ପୋଲ ଭାସିଯିବା ପରେ ଦୁଇଖଣ୍ଡ ବାଉଁଶ ହିଁ ତାହା ଭରସା ସାମାନ୍ୟ ଅସାବଧାନତାରେ ଅଘଟଣ ଭୟ ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକ ଅନ୍ତର୍ଗତ ଡମ୍ବାଳ ପଞ୍ଚାୟତର ରୁଷିଙ୍ଗ ଗାଁ ଗାଁରୁ ବାହାରିବାକୁ ହେଲେ ଏହି ନାଳ ପାର ହେବାକୁ ପଡ଼ିଥାଏ ତେବେ ଲଘୁଚାପ ବର୍ଷାରେ ପୋଲ ଭାଙ୍ଗିଯିବା ପରେ ଏବେ ଏଭଳି ବିପଦସଙ୍କୁଳ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ ଆଉ ରୋଗୀ ଗର୍ଭବତୀ ଛୋଟ ପିଲା ଏମାନଙ୍କ କଥା ଆପଣ ଭାବିପାରୁଥିବେ ଆମର ଏକମାତ୍ର ଗମନାଗମନ ସୁବିଧା ହେଉଛି ଏ ଓମ୍ପାଇ ବ୍ରିଜ୍ ଥିଲା ଆମର ଏ ଗମନାଗମନ ପାଇଁ ଓମ୍ପାଇ ବ୍ରିଜ୍ ଗୋଟେ ମୂଲ୍ୟବାନ କିନ୍ତୁ ଏହି ଓମ୍ପାଇ ବ୍ରିଜ୍ଟା ଗତ 13 ତାରିଖ ସକାଳ 7:30 ଲଘୁଚାପ ଗତିଜନିତ ଲଘୁଚାପ ବନିତ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ଧୋଇନେଲା ଏ ଓମ୍ପାଇ ବ୍ରିଜ୍ଟା ଭୁଷୁଡ଼ି ଗଲା ମୁଁ ପ୍ରଶାସନ ତଥା ଆମ ଜନପ୍ରତିନିଧିମାନଙ୍କୁ ଅନୁରୋଧ କରିବି ଆଜି ପର୍ଯ୍ୟନ୍ତ ଯେ ଦୁଃଖର ବିଷୟରେ କହିବାକୁ ପଡ଼ୁଛି ଆମର ଆଜି ପର୍ଯ୍ୟନ୍ତ କୌଣସି ସରପଞ୍ଚ କିମ୍ବା ଜିଲ୍ଲା ପରିଷଦ କୌଣସି ବି ଗୋଟିଏ ପ୍ରଶାସନ କିମ୍ବା ଜନପ୍ରତିନିଧି ଆମଠାରେ ପହଞ୍ଚିକି ଆମ ଦୁଃଖକୁ ବୁଝିନାହାନ୍ତି ସେଥିପାଇଁ ମୁଁ ବହୁତ ଦୁଃଖ ଲାଗୁଛି ଆଉ ନଦୀ ନାଳ ଶଙ୍କ ସବୁ ପାଣି ଦସକାଇକି ନେଇଛି କିନ୍ତୁ ଆମର ଛୋଟ ଗାଁଟା ଆମେ ଆଦିବାସୀ ଅଞ୍ଚଳ ପାହାଡ଼ ଅଞ୍ଚଳରେ ରହୁଛେ ଆଜ୍ଞା ହାଟ ବାଟ ଯିବାକୁ ବହୁତ କଷ୍ଟ ଲାଗିଛି ତେଣୁ ଆଉ ଗର୍ଭବତୀ ମାଆମାନେ ଜ୍ୱର ମୁଣ୍ଡବତା ଲୋକମାନେ ଆଉ କେଉଁଠି ଆଉ ମେଡ଼ିକାଲ ନେଇପାରୁନୁ ଏ ଅବସ୍ଥାରେ ଅଛୁ ଆଜ୍ଞା ତେଣୁ ଆପଣମାନେ ଦୟାପୂର୍ବକ ଆଉ ଏ ବ୍ରିଜ୍ଟି ଆପଣ ଦେଖିଥାନ୍ତ ବୋଇଲେ ବହୁତ ଚମତ୍କାର ଘଟଣା ହେଇଛି ଆପଣ ଦୂରନ୍ତର ଆମକୁ ସେବା କରିବେ ବୋଲି ଆମେ ଅନୁରୋଧ କରୁଛୁ ଆଜ୍ଞା ଗାଁର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି ଏଥିପାଇଁ ପ୍ରତିଦିନ ଗାଁ ବାହାରକୁ ଯିବାକୁ ପଡ଼େ ଏପରିକି ସ୍ୱାସ୍ଥ୍ୟ ଶିକ୍ଷା ଅନ୍ୟ ଜରୁରୀକାଳୀନ କାମ ପାଇଁ ଗ୍ରାମବାସୀ ପୋଲ ପାରି ହୋଇ ବାହାରକୁ ଯାଇଥାନ୍ତି କିନ୍ତୁ ପୋଲ ଧୋଇ ହୋଇଯିବା ପରେ ଏବେ ଏଭଳି ଦୁଇଖଣ୍ଡ ବାଉଁଶରେ ଯାଆସ କରୁଛନ୍ତି ଲୋକେ ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏଯାଏଁ କୌଣସି ସମାଧାନ ହୋଇନି ଏବେ ଯିବା ଆସିବା ବହୁତ ଅସୁବିଧା ହେଉଛି ଆମର ଶଙ୍ଖ ଭାଙ୍ଗିଯିବା ଯୋଗୁଁ ଆଉ ମେଡ଼ିକାଲ ଗାଡ଼ି ବି ଡାକିଲେ କୁ ଗର୍ଭବତୀ ମାଆ ଡେଲିଭରି କ୍ୟାସ୍ ବି ନେଇପାରୁନି ବଡ଼ ଅସୁବିଧା ହେଇଗଲୁ ସାର୍ମାନଙ୍କୁ ଆଉ ଆପଣମାନଙ୍କୁ ଏଇ ଶଙ୍ଖ ଯେତେବେଳେ ଭାଙ୍ଗିଗଲା ଆପଣମାନଙ୍କୁ ଟିକେ ଆମ ପାଇଁ ସାହାଯ୍ୟ କରିଥାନ୍ତ ବୋଇଲେ ଭଲ ହେଇଥାନ୍ତା କେବେ ନିର୍ମାଣ ହେବ ପୋଲ ଦାବି ପରେ ବି ଚେଇ ଶୋଇଛି ପ୍ରଶାସନ ବିପଦ ସଙ୍କୁଳ ଅବସ୍ଥାରେ ଯାଆସ କରୁଥିଲେ ବି ପ୍ରଶାସନର ନଜର ନାହିଁ କୌଣ ଅଘଟଣ ଘଟିବାକୁ ଅପେକ୍ଷା କରିଛି କି ପ୍ରଶାସନ